Hi friends, welcome to my channel Study Rota and Fun। ଆଜି ମୁଁ ଯେଉଁ ଭିଡ଼ିଓଟି ନେଇ ଆସିଛି, ଭିଡ଼ିଓଟି ହେଉଛି ଆମର ବିପରୀତ ଶବ୍ଦ। ତ ଏଇ କ୍ଲାସ୍ରେ ମୁଁ ଆଣିଦେଇଛି 350ରୁ ଏବଭ୍ ବିପରୀତ ଅର୍ଥବୋଧକ ଶବ୍ଦ, ଯେଉଁଟାକି ଆମର ପ୍ରିଭିୟସ୍ ଇୟର୍ ଏଏସ୍ଓରେ 10ରୁ 12 ମାର୍କ ପଡ଼ିଥିଲା। ତ ଏଇ ଇୟର୍ରେ ଡିକ୍ଲେୟାର କରିନି ଯେହେତୁ କେତେ ପଡ଼ିବ, ଫିର୍ ବି 5 ମାର୍କସ୍ କମ୍ପଲସରି। ତ ଟୋଟାଲି କ୍ଲାସ୍ ମିସ୍ କରନ୍ତୁ ନାହିଁ, ଏସ୍ I ହେଉ କି ଏସ୍ ଏ ହେଉ। ତ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ 400 ୱାର୍ଡ଼ସ୍ ନିଶ୍ଚୟ ଦେଖନ୍ତୁ, ଯେଉଁଟାକି ତୁମର ଏକ୍ଜାମ୍ ପାଇଁ ନିହାତି ହିଁ ନେସେସରି। ଟୋଟାଲ୍ ସ୍କିପ୍ କରନ୍ତୁ ନାହିଁ। ଦେନ୍ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଜମା ଭୁଲିବେ ନାହିଁ। ଦେନ୍ ଆମେ ଆଜି ଲେଟର୍ ୱାଇଜ୍ ପଢ଼ିବା, ଅ ଠାରୁ କ୍ଷ ଯାଏ। ଦେନ୍ ଷ୍ଟାର୍ଟ କରିବା ଏବେ ଅ ଠାରୁ। ତ ଫାର୍ଷ୍ଟ ଆମେ ଲେଫ୍ଟ ସାଇଡ଼୍ ପଢ଼ିଦେବା, ଦେନ୍ ରାଇଟ୍ ସାଇଡ଼୍। ଫାର୍ଷ୍ଟ ଆସିଲା ଆମର ଅରୁଣୀ। ଅରୁଣୀର ବିପରୀତ ଶବ୍ଦ ହେଉଛି ଋଣୀ। ଅକଣ୍ଟକ, କଣ୍ଟକ। ଅକପଟ, କପଟ। ଅକର୍ମ, କର୍ମ। ଅକାତର, କାତର। ଅକ୍ଳାନ୍ତ, କ୍ଳାନ୍ତ। ଅଗ, ମୂଳ। ଅଗ୍ର, ପାଶ୍ଚାତ୍ ବା ମୂଳ। ଅଚିନ୍ତନୀୟ, ଚିନ୍ତନୀୟ। ଅଣୁ, ବୃହତ୍। ଅତ୍ୟାହାରୀ, ଅଳ୍ପାହାରୀ। ଅତ୍ୟୁଚ୍ଚ, ଅନୁଚ୍ଚ। ଅଧଃ, ଉର୍ଦ୍ଧ୍ୱ। ଅଧମ, ଉତ୍ତମ। ଅଧର୍ମର୍ଣ୍ଣ, ଉତ୍ତମର୍ଣ୍ଣ। ଅଧମାଙ୍ଗ, ଉତ୍ତମାଙ୍ଗ। ଅଧା, ପୁରା। ଅଧିକ, ଊଣା ବା ଅନଧିକ। ଅନାବୃଷ୍ଟି, ଅତିବୃଷ୍ଟି। ଅନୁକୂଳ, ପ୍ରତିକୂଳ। ଅନୁଗ୍ରହ, ନିଗ୍ରହ। ଅନୁରକ୍ତ, ବିରକ୍ତ। ଅନୁରାଗ, ବିରାଗ। ଅନୁଲୋମ, ବିଲୋମ ବା ପ୍ରତିଲୋମ। ଅନ୍ତରଙ୍ଗ, ବହିରଙ୍ଗ। ଅନ୍ଧକାର, ଆଲୋକ। ଅନ୍ଧାର, ଆଲୁଅ। ଅପଚୟ, ଉପଚୟ। ଦେନ୍ ଆସିଲା ଅପରାଜିତ, ପରାଜିତ। ଅପରାଧୀ, ନିରପରାଧ। ଅପାୟ, ଉପାୟ। ଅପେକ୍ଷା, ଉପେକ୍ଷା। ଅପ୍ରତୁଳ, ପ୍ରତୁଳ। ଅବସନ୍ନ, ପ୍ରସନ୍ନ। ଅବାଧ୍ୟ, ବାଧ୍ୟ। ଅବିଚାର, ବିଚାର। ଅବିରୋଧୀ, ବିରୋଧୀ। ଅଭାଗା, ଭାଗ୍ୟବାନ। ଅଭିଜ୍ଞ, ଅନଭିଜ୍ଞ। ଅଭ୍ୟକ୍ତ, ଅନ୍ୟଭକ୍ତ୍ୟ। ଅମଙ୍ଗ, ଅମଙ୍ଗଳ, ମଙ୍ଗଳ। ଅମର୍ତ୍ତ୍ୟ, ମର୍ତ୍ତ୍ୟ। ଅମନଯୋଗୀ, ମନୋଯୋଗୀ। ଅମୃତ, ବିଷ। ଅଳ୍ପ, ବହୁତ। ଅଳ୍ପହାରୀ, ବିହାହାରୀ। ଅରୁଆ, ଉଷୁନା। ଅରୁଚି, ରୁଚି। ଅର୍ଥ, ଅନର୍ଥ। ଅର୍ଥୀ, ପ୍ରତ୍ୟର୍ଥୀ। ଅର୍ପଣ, ପ୍ରତ୍ୟର୍ପଣ। ଅଳ୍ପଜୀବୀ, ଦୀର୍ଘଜୀବୀ। ଅଲିକ, ଅଳୀକ, ସତ୍ୟ। ଅଲଣା, ଲୁଣିଆ। ଅଲୋଡ଼ା, ଲୋଡ଼ା। ଅଶନ, ଅନଶନ। ଅଶରୀରୀ, ଶରୀରୀ। ଅସବର୍ଣ୍ଣ, ସବର୍ଣ୍ଣ। ଅସତୀ, ସତୀ। ଅସଲ, ନକଲି। ଅସହିଷ୍ଣୁ, ସହିଷ୍ଣୁ। ଅସୀମ, ସସୀମ। ଅସ୍ତ୍ର, ଶସ୍ତ୍ର। ଅସ୍ୱୀକାର, ସ୍ୱୀକାର। ଅହଙ୍କାର, ଅହଙ୍କାରୀ, ନିରହଙ୍କାର। ଅହିଂସ୍ର, ହିଂସ୍ର। ଆଇନ, ବେଆଇନ। ଆକାଶ, ପାତାଳ। ଆକୁଞ୍ଚନ, ପ୍ରସାରଣ। ଆଗ, ପଛ। ଆଚାର, ଅନାଚାର। ଆଦାନ, ପ୍ରଦାନ। ଆଦି, ଅନ୍ତ ବା ଅନାଦି। ଆଦ୍ୟ, ପ୍ରାନ୍ତ। ଆର୍ଦ୍ର, ଶୁଷ୍କ। ଆନନ୍ଦ, ନିରାନନ୍ଦ। ଆପଣା, ପର। ଆବରଣ, ଅନାବରଣ। ଆବାଦୀ, ଅନାବାଦୀ। ଆବାହନ, ବିସର୍ଜନ। ଆବିର୍ଭାବ ତିରୋଭାବ, ଆବିଳ ଅନାବିଳ, ଆବୃତ ଅନାବୃତ, ଆମଦାନୀ ରପ୍ତାନି। ଦେନ୍ ଆରେ ଆମର ଆସିଲା ଆମିଷ ନିରାମିଷ, ଆୟ ବ୍ୟୟ, ଆୟତ ଅଣାୟତ, ଆରମ୍ଭ ଶେଷ, ଆରୋହଣ ଅବରୋହଣ, ଆଶା ନିରାଶା, ଆଶୀର୍ବାଦ ଅଭିଶାପ, ଆଶ୍ରୟ ନିରାଶ୍ରୟ, ଆସିକ୍ତ ନାସ୍ତିକ, ଇଚ୍ଛା ଅନିଚ୍ଛା, ଇତର ଭଦ୍ର, ଇଷ୍ଟ ଅନିଷ୍ଟ। ଦେନ୍ ଇର ଆମେ ପଢ଼ୁଛେ ଏବେ ବିପରୀତ ବୋଧକ ଶବ୍ଦ। ଦେନ୍ ଆସିଲା ଆମର ଇହ ପର, ଉଚ୍ଚ ନୀଚ। ଦେନ୍ ଇ ସରିଛି ଆମର ଉରୁ ଷ୍ଟାର୍ଟ ହେଲା ହର୍ଷଉ, ହର୍ଷଉରୁ ଆସିଲା ଉଚ୍ଚ ନୀଚ, ଉଠାଣିର ବିପରୀତ ଗଡ଼ାଣି, ଉତ୍କର୍ଷ ଅପକର୍ଷ, ଉତ୍ଥାନ ପତନ, ଉଦୟ ଅସ୍ତ, ଉଦ୍ବେଗ ନିରୁଦ୍ବେଗ, ଉଦାର ଅନୁଦାର, ଉଦିଚି ଅବାଚି, ଉନ୍ନତ ଅନ୍ୟୁନତ, ଉନ୍ନତି ଅବନତି, ଉନ୍ମୀଳିତ ମୁଦ୍ରିତ, ଉପର ତଳ, ଉର୍ବର ଅନୁର୍ବର, ଉଭା ପୋତା, ଉତ୍ସାହ ନିରୁତ୍ସାହ। ହର୍ଷ ସରିଯାଇଛି। ଦେନ୍ ଆମର ଆସିଲା ରୁ, ଋଣୀ ଅନୁଋଣ, ଋତ ଅନୃତ, ଏକ। ଦେନ୍ ଆସିଲା ଆମର ଏର ବିପରୀତ ବୋଧକ ଶବ୍ଦ ଷ୍ଟାର୍ଟ କରିବା। ଏକ ବିପରୀତ ଶବ୍ଦ ଅନେକ, ଐକ୍ୟ। ଦେନ୍ ଐ ଆସିଲା, ଐରେ ଆମର କ'ଣ ଆସୁଛି ଫାର୍ଷ୍ଟ ନା ଐକ୍ୟ, ଐକ୍ୟର ବିପରୀତ ଅନୈକ୍ୟ, ଅହିକ୍ୟ ପାରତ୍ରିକ। ଦେନ୍ ଆସିଲା ଆମର ଓର ବିପରୀତ ବୋଧକ ଶବ୍ଦ ଓଡ଼ିଆ ଅଣଓଡ଼ିଆ, ଓଦା ଶୁଖିଲା। ଦେନ୍ ଆସିଲା ଆମର ଔର ବିପରୀତ ବୋଧକ ଶବ୍ଦ ଔଚିତ୍ୟ ଔନଚିତ୍ୟ। ଦେନ୍ କର ବିପରୀତ ବୋଧକ ଶବ୍ଦ କଠିନ କୋମଳ, କଠୋର କର୍କଶ ବା କୋମଳ, କଞ୍ଚା ପାଚିଲା, କନିଷ୍ଠ ଜ୍ୟେଷ୍ଠ, କପଟି ନିଷ୍କପଟ ବା ସରଳ, କମ୍ ବେଶୀ, କଳା ଗୋରା ବା ଧଳା, କସୁର ବେକସୁର, କାରଣ ଅକାରଣ, କାଳି ଗୋରୀ, କିଣା ବିକା, କୀର୍ତ୍ତି ଅକୀର୍ତ୍ତି ବା ଅପକୀର୍ତ୍ତି, କୁକର୍ମ ସୁକର୍ମ, କୁଟିଳ ସରଳ, କୃତକାର୍ଯ୍ୟ ଅକୃତକାର୍ଯ୍ୟ, କୃତଜ୍ଞ ଅକୃତଜ୍ଞ ବା କୃତଘ୍ନ, କୃପଣ ବାଦନ୍ୟ ବା ଦାନୀ, କ୍ରିୟା ପ୍ରତିକ୍ରିୟା, ଖଟା ମିଠା, ଖରା ବର୍ଷା। ଦେନ୍ ନେକ୍ସଟ ଆମର ଖର ଆସିଗଲା ବିପରୀତ ବୋଧକ ଶବ୍ଦ ଖରାପ ଭଲ, ଖଳ ସାଧୁ, ଖାଣ୍ଟି ଭେଜାଲ, ଖାତକ ମହାଜନ, ଖାଲ ଢିପ, ଖିଆ ଅଖିଆ, ଖୋଲା ମୁଦା, ଗତ ଆଗତ। ଖ ସରିଛି ଆମର ଏବେ ଗ ଷ୍ଟାର୍ଟ ହେଲା। ଗର ଫାଷ୍ଟ ଅଛି ଆମର ବିପରୀତ ଶବ୍ଦ ଗତ, ତ ଗତରେ ହେଇଯିବ ଆମର ଆଗତ। ସେହିପରି ଗଭୀର ଅଗଭୀର, ଗମନ ଆଗମନ, ଗରିବ ଧନୀ, ଗରିମା ଲଘିମା, ଗାଧୁଆ ଅଗାଧୁଆ, ଗୁଣ ଦୋଷ, ଗୁଣୀ ନିର୍ଗୁଣ, ଗୁରୁ ଲଘୁ ବା ଶିଷ୍ୟ। ଦେନ୍ ଆସିଲା ଆମର ଗର ଚାଲିଥିଲା ଆମର, ହଁ ଆମର ତ ଗୁରୁ ଚାଲିଥିଲା, ଗୁରୁ ଲଘୁ ବା ଶିଷ୍ୟ। ଦେନ୍ ଆସିଲା ଗୃହୀ ସନ୍ନ୍ୟାସୀ, ଗୋପନୀୟ ପ୍ରକାଶ୍ୟ, ଗୋଳିଆ ସଫା ବା ପରିଷ୍କାର, ଗ୍ରାମ୍ୟ ବନ୍ୟ, ଘନ ତରଳ, ଘର ବାହାର, ଚଞ୍ଚଳ ମଠ ବା ଧୀର, ଚତୁର ଅଚତୁର ବା ବୋକା, ଚିକଣ ଅଚିକଣ, ଚିନ୍ତା ଅଚିନ୍ତା, ଚିହ୍ନା ଅଚିହ୍ନା, ଚେତନ ଅଚେତନ। ଚର ଆମର ଚାଲିଛି। ଦେନ୍ ଆସିଲା ଚେମଟା ଚେମଡ଼ା ମସ୍କା, ଚୋର ସାଧୁ। ଦେନ୍ ଛଅର ବିପରୀତ ଅର୍ଥବୋଧକ ଶବ୍ଦ ଛୁଆଁ ଅଛୁଆଁ, ଛୋଟ ବଡ଼। ବର୍ଗେଜର ବିପରୀତ ଅର୍ଥବୋଧକ ଶବ୍ଦ ଜଡ଼ ଚେତନ, ଜଣା ଅଜଣା, ଜନଗହଳି ଜନବିରଳ, ଜନ୍ମ ମୃତ୍ୟୁ ବା ମରଣ, ଜବାବ ବେଜବାବ। ଜମା ଖର୍ଚ୍ଚ, ଜୟ ପରାଜୟ, ଜଳ ସ୍ଥଳ, ଜାତ ମୃତ, ଜାଗ୍ରତ ସୁପ୍ତ, ଜୀବନ୍ତ ମୃତ, ଜୀବିତ ମୃତ, ଜୀର୍ଣ୍ଣ ଅଜୀର୍ଣ୍ଣ, ଜୁଆର ଭଟ୍ଟା, ଜ୍ୱଳନ୍ତ ନିର୍ବାପିତ। ଝଙ୍କାଳିଆ ଥୁଣ୍ଟା, ଜ୍ଞାତ ଅଜ୍ଞାତ, ଜ୍ଞାନୀ ଅଜ୍ଞାନ, ଟାଣ ନରମ, ଠିକ୍ ଭୁଲ, ଡର ସାହସ, ଡେଙ୍ଗା ଗେଡ଼ା ବା ବାଙ୍ଗରା, ଠେଙ୍ଗା ଢଙ୍ଗା ଅଢଙ୍ଗା, ତବତ ପଖାଳ। ଦେନ୍ ଆସିଲା ଧର ବିପରୀତ ଅର୍ଥବୋଧକ ଶବ୍ଦ। ଧର ସରିନା, ଆଉ କିଛି ବାକି ଅଛି ଦେଖିନେବା। ତିରସ୍କାର ପୁରସ୍କାର, ତିରୋଧାନ ଆବିର୍ଭାବ, ତୁଳସୀ ବିଛୁଆତି, ତୁଷ୍ଟ ରୁଷ୍ଟ, ତେଲିଆ ନୁଖୁରା, ତୋଷ ରୋଷ, ଥଣ୍ଡା ଗରମ, ଥୟ ଅଥୟ, ଦଢ଼ ଫଟା ବା ଭଙ୍ଗା, ଦୟାଳୁ ନିର୍ଦ୍ଦୟ, ଦରକାରୀ ଅଦରକାରୀ, ଦାତା ଗ୍ରହୀତା, ଦୀର୍ଘ ହ୍ରସ୍ୱ, ଦୁଃଖ ସୁଖ। ଦୁର୍ଦାନ୍ତ ନିରୀହ, ଦୁର୍ବଳ ସବଳ, ଦୁର୍ଭିକ୍ଷ ସୁଭିକ୍ଷ, ଦୁର୍ଲଭ ସୁଲଭ, ଦୁଷ୍କୃତି ସୁକୃତି। ଦେନ୍ ଆସିଲା ଦୁଷ୍ଟ ଶିଷ୍ଟ, ଦୂର ନିକଟ, ଦେଣା ପାଉଣା, ଦୈର୍ଘ୍ୟ ପ୍ରସ୍ଥ, ଦୋଷୀ ନିର୍ଦ୍ଦୋଷ। ଦେନ୍ ଧର ବିପରୀତ ଅର୍ଥବୋଧକ ଶବ୍ଦ ଦେଖିବା। ଧନୀ ନିର୍ଦ୍ଧନ ବା ଦରିଦ୍ର, ଧର୍ମ ଅଧର୍ମ, ଧାନ ବାଳୁଙ୍ଗା, ଧାରୁଆ ଦନ୍ଥଡ଼ା। ତ ଧର ସରିଯାଇଛି। ଦେନ୍ ଆଉ କିଛି ଧର ବାକି ରହିଛି ଦେଖିନେବା। ଧାର୍ମିକ ପାପିଷ୍ଠ, ଧୀର ଅଧୀର ବା ଚଞ୍ଚଳ, ଧୁଆ ଅଧୁଆ, ଧୈର୍ଯ୍ୟ ଅଧୈର୍ଯ୍ୟ, ଧୋଇ ମରୁଡ଼ି, ନବୀନ ପ୍ରାଚୀନ, ନରକ ସ୍ୱର୍ଗ, ନଶ୍ୱର ଅନଶ୍ୱର, ନିତ୍ୟ ଅନିତ୍ୟ, ନିଦା ପୋଲା, ନିନ୍ଦା ପ୍ରଶଂସା ବା ଶ୍ରୁତି, ନିରପେକ୍ଷ ସାପେକ୍ଷ ବା ପକ୍ଷପାତ, ନିର୍ଦ୍ଦୟ ସଦୟ, ନିର୍ମଳ ମଳିନ ବା ଅନିର୍ମଳ, ନୀତି ଅନୀତି, ନୀରସ ସରସ, ନୂତନ ପୁରାତନ, ନୈସର୍ଗିକ କୃତି କୃତ୍ରିମ। ନ୍ୟାୟ ଅନ୍ୟାୟ, ପକ୍କା କଚ୍ଚା, ପଚରା ଅପଚରା, ପଣ୍ଡିତ ମୂର୍ଖ ବା ଅପଣ୍ଡିତ, ପତଳା ବହଳା ବା ମୋଟା, ପରବାୟ ବେପରବାୟ, ପରା ଅପରା, ପରାଧୀନ ସ୍ୱାଧୀନ, ପରିମାଣ ଅପରିମାଣ, ପରିଣାମ ଅପରିଣାମ, ପରିଣାମଦର୍ଶୀ ଅପରିଣାମଦର୍ଶୀ। ଦେନ୍ ଆସିଲା ପରୋକ୍ଷ ପ୍ରତ୍ୟକ୍ଷ, ପସନ୍ଦ ନାପସନ୍ଦ, ଅପସନ୍ଦ ବା ବେପସନ୍ଦ, ପକ୍ଷପାତୀ ନିରପେକ୍ଷ ବା ନିଷ୍ପକ୍ଷପାତ, ପାଠୁଆ ଅପାଠୁଆ, ପାଣିଆ କାଠୁଆ ବା ବହଳିଆ, ପାପ ପୁଣ୍ୟ, ପାପୀ ନିଷ୍ପାପ, ପାର୍ଥିବ ଅପାର୍ଥିବ ବା ସ୍ୱର୍ଗୀୟ, ପାସ୍ ଫେଲ୍, ପିଲା ବଡ଼ ବା ବୁଢ଼ା, ପୀଡ଼ିତ ସୁସ୍ଥ, ପୁନିଅ ଉଆଁସ, ପୁରାଙ୍ଗନା ବାରଙ୍ଗନା, ପୁରୋହିତ ଯଜମାନ, ପୂର୍ବାହ୍ନ ଅପରାହ୍ନ, ପ୍ରକୃତି ବିକୃତି, ପ୍ରତି ଦୀର୍ଘ, ପ୍ରତ୍ୟକ୍ଷ ପରୋକ୍ଷ, ପ୍ରତ୍ୟୁଷ ପ୍ରଦୋଷ, ପ୍ରବେଶ ପ୍ରସ୍ଥାନ। ପ୍ରବୃତ୍ତି ନିବୃତ୍ତି, ପ୍ରଭୁ ଭୃତ, ପ୍ରଶ୍ନ ଉତ୍ତର, ପ୍ରସନ୍ନ ଅପ୍ରସନ୍ନ ବା বিষণ্ণ, ପ୍ରସାରଣ ସଂକୋଚନ, ପ୍ରାକୃତିକ ଅପ୍ରାକୃତିକ ବା କୃତ୍ରିମ, ପ୍ରାଚୀ ଅତୀଚୀ, ପ୍ରାଚୀନ ଅପ୍ରାଚୀନ। ଦେନ୍ ପରେ ଆସିଲା ଆମର ଫରେ, ଫରେ ବିପରୀତ ଅର୍ଥବୋଧକ ଶବ୍ଦ ଦେଖିନେବା। ଫାର୍ଷ୍ଟ ଆସିଲା ଆମର ଫକୀର ଅମୀର, ଫଟା ଅଫଟା ବା ଗୋଟା, ବକ୍ତା ଶ୍ରୋତା, ବର୍ଣ୍ଣଶୁଦ୍ଧି ବର୍ଣ୍ଣଶୁଦ୍ଧି, ବର୍ଣ୍ଣାଶୁଦ୍ଧି ବର୍ଣ୍ଣଶୁଦ୍ଧି, ବନ୍ଦନ ନିନ୍ଦନ, ବନ୍ଧନ ମୋଚନ, ବନ୍ଧୁଇ ମସୃଣ, ବଳକା ନିଅଣ୍ଟ, ବହିଃ ଅନ୍ତଃ, ବହିର୍ବାଣିଜ୍ୟ ଅନ୍ତର୍ବାଣିଜ୍ୟ, ବହିର୍ବାସ ଅନ୍ତର୍ବାସ। ଦେନ୍ ଆସିଲା ବାଟ ଅବାଟ, ବହୁତ ଅଳ୍ପ, ବାଦୀ ବିବାଦୀ, ବାଧ୍ୟ ଅବାଧ୍ୟ, ବାମ ଦକ୍ଷିଣ, ବାଳୁତ ବୃଦ୍ଧ। ସେହିପରି ବାହ୍ୟର ଅପୋଜିଟ୍ ୱାର୍ଡ଼ ବା ବିପରୀତ ଶବ୍ଦ ବାହ୍ୟ ଆଭ୍ୟନ୍ତର ବା ଆଭ୍ୟନ୍ତରୀଣ, ବାସ୍ତବ ଅବାସ୍ତବ, ବ୍ରାହ୍ମଣ ଅବ୍ରାହ୍ମଣ ବା ଚଣ୍ଡାଳ, ବିକର୍ଷଣ ଆକର୍ଷଣ, ବିକାର ଅବିକାର, ବିକୃତ କୃତ ବା ଅବିକୃତ, ବିକ୍ରେତା କ୍ରେତା, ବିଜୟ ପରାଜୟ, ବିଜ୍ଞ ଅଜ୍ଞ, ବିଦିତ ଅବଦିତ, ବିଧବା ସଧବା। ଦେନ୍ ନେକ୍ସଟ ଆସିଲା ଅପୋଜିଟ୍ ୱାର୍ଡ଼ ବିଧି ଅବିଧି ବା ନିଷେଧ, ବିନୀତ ଅବିନୀତ ବା ଉଦ୍ଧତ, ବିପଦ ସମ୍ପଦ, ବିପ୍ରକର୍ଷ ସନ୍ନିକର୍ଷ, ବିଫଳ ସଫଳ, ବିବେକୀ ଅବିବେକୀ ବା ବିବେକହୀନ, ବିୟୋଗ ସଂଯୋଗ, ବିରକ୍ତି ଅନୁରକ୍ତି, ବିହିତ ଅବିହିତ, ବେରାମ ଆରାମ, ବେଳ ଅବେଳ। ବେସାମରିକ ସାମରିକ, ବ୍ୟର୍ଥ ବ୍ୟର୍ଥ ସାର୍ଥ, ବ୍ୟବହିତ ଅବ୍ୟବହିତ, ବ୍ୟଷ୍ଟି ସମଷ୍ଟି, ଭଙ୍ଗା ଗଢ଼ା, ଭଦ୍ର ଅଭଦ୍ର, ଭୟ ନିର୍ଭୟ ବା ନିର୍ଭୟତା, ଭଲ ମନ୍ଦ, ଭକ୍ଷକ ଭକ୍ଷ୍ୟ, ଭାଙ୍ଗିବା ଗଢ଼ିବା, ଭାରି ଉଶ୍ୱାସ, ଭୀମ କାନ୍ତ, ଭୀରୁ ସାହସୀ ବା ନିର୍ଭୀକ, ଭେଦ ଅଭେଦ, ଭୋଗ ତ୍ୟାଗ, ଭୋଗ ତ୍ୟାଗ, ଭେଦ ଅଭେଦ, ମଇଳା ସଫା। ଦେନ୍ ମଞ୍ଜୁର ଠାରୁ ଆସିଲା ଅପୋଜିଟ୍ ୱାର୍ଡ଼, ମଞ୍ଜୁର ନା ମଞ୍ଜୁର, ମଠୁଆ ଚଞ୍ଚଳିଆ, ମଧୁର ତିକ୍ତ ବା କଟୁ, ମଫସଲିଆ ସହରିଆ, ମରାମତି ବେମରାମତି, ମଲା ଜିଅନ୍ତା, ମଳ ମଳିମୁଣ୍ଡିଆ ଧୋବ ଧାଉଳିଆ, ମହଙ୍ଗା ମହରଗ ଶସ୍ତା, ମାନ ଅପମାନ, ମାନି ଅପମାନି, ମାପ ଅମାପ, ମାଇକ ଅମାଇକ, ମାରଣ ତାରଣ, ମିତବ୍ୟୟୀ ଅମିତବ୍ୟୟୀ ବା ଅପବ୍ୟୟୀ, ମିତ୍ର ଶତ୍ରୁ, ମିତ୍ରାକ୍ଷର ଅମିତ୍ରାକ୍ଷର, ମିଳନ ବିଚ୍ଛେଦ, ମିଶ୍ରିତ ଅମିଶ୍ରିତ, ମୁକୁଳା ବନ୍ଧା, ମୁଖ୍ୟ ଗୌଣ, ମୁନାଫା ଲୋକସାନ। ଦେନ୍ ଆସିଲା ମୂକ ବାଚାଳ, ଯଥା ଅଯଥା, ଯଥାର୍ଥ ଅଯଥାର୍ଥ, ଯତ୍ନ ଅଯତ୍ନ, ଯାଜନ ଯଜମାନ, ଯୋଗ ବିୟୋଗ, ଯୋଡ଼ା ବିପୋଡ଼ା। ଦେନ୍ ଯୋଡ଼ ବିଯୋଡ଼, ଆମର ବିପରୀତ ଏପଟ ସାଇଡ଼୍ରେ ସରିଯାଇଛି। ଦେନ୍ ନେକ୍ସଟ ଦେଖିବା ରସିକର ବିପରୀତ ଅରସିକ ବା ବେରସିକ। ସେହିପରି ରାଜା ପ୍ରଜା, ରୁଗ୍ଣ ସୁସ୍ଥ, ରୋଗୀ ନିରୋଗ, ରୋଜଗାର ବେରୋଜଗାର, ଲବ ହର, ଲମ୍ବ ଓସାର, ଲମ୍ବା ଚଉଡ଼ା, ଲୟ ବିଲୟ, ଲାଇନ ବେଆଇନ, ଲାଭ କ୍ଷତି, ଲିଖିତ ଅଲିଖିତ ବା ମୌଖିକ, ଲେଖା ଅଲେଖା, ଲୋକସାନି ଲାଭ, ଲୋଭୀ ନିର୍ଲୋଭ, ଶକ୍ତ ଅଶକ୍ତ, ଶାକାହାରୀ ମାଂସାହାରୀ, ଶାନ୍ତ ଅଶାନ୍ତ, ଶାନ୍ତି ଅଶାନ୍ତି, ଶାରୀରିକ ମାନସିକ, ଶାଶ୍ୱତ ନଶ୍ୱର, ଶାସକ ଶାସିତ, ଶାସ୍ତ୍ରୀୟ ଅଶାସ୍ତ୍ରୀୟ, ଶିବ ଅଶିବ, ଶିକ୍ଷକ ଛାତ୍ର, ଶିକ୍ଷା ଅଶିକ୍ଷା, ଶିକ୍ଷିତ ଅଶିକ୍ଷିତ, ଶୀତ ଉଷ୍ଣ। ସେହିପରି ଶୀତଳର ବିପରୀତ ହେବ ଆମର ଉଷ୍ଣ, ଶୀଳ ଅଶୀଳ, ଶୁକ୍ଳ କୃଷ୍ଣ, ଶୁଖିଲା ଓଦା, ଶୁଣା ଅଶୁଣା, ଶୁଦ୍ଧ ଅଶୁଦ୍ଧ, ଶୁଭ ଅଶୁଭ, ଶୁଷ୍କ ଆର୍ଦ୍ର, ଶୂନ୍ୟ ପୂର୍ଣ୍ଣ, ଶୋକ ହର୍ଷ, ଶୋଭନୀୟ ଅଶୋଭନୀୟ, ଶ୍ରଦ୍ଧା ଘୃଣା ବା ଅଶ୍ରଦ୍ଧା, ଶ୍ରୀଯୁକ୍ତ ଶ୍ରୀହୀନ। ଶ୍ରୁତିକଟୁ ଶ୍ରୁତିମଧୁର, ଶ୍ଳୀଳ ଅଶ୍ଳୀଳ, ସଂକୀର୍ଣ୍ଣ ପ୍ରଶସ୍ତ, ଶଙ୍ଖୁଡ଼ି ନିଶଙ୍ଖୁଡ଼ି, ସଞ୍ଜ ସକାଳ, ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ, ସଂକ୍ଷେପ ବିସ୍ତାର, ସଂକ୍ଷିପ୍ତ ବିସ୍ତୃତ, ସକାମ ନିଷ୍କାମ, ସଜ ବାସି, ସଜ୍ଜନ ଦୁର୍ଜନ, ସତ୍ ଅସତ୍, ସତୃଷ୍ଣ ବିତୃଷ୍ଣ, ସତ୍ୟ ମିଥ୍ୟା ବା ଅସତ୍ୟ, ସନାଥା ଅନାଥା। ଦେନ୍ ଆସିଲା ସନ୍ଦେହୀର ବିପରୀତ ନିଃସନ୍ଦେହ। ସେହିପରି ସନ୍ଧି ବିଗ୍ରହ, ସପକ୍ଷ ବିପକ୍ଷ, ସଫଳ ଅସଫଳ, ସଭ୍ୟ ଅପସଭ୍ୟ, ସମ ବିଷମ, ସମୟ ଅସମୟ, ସମାସ ବ୍ୟାସ, ସମ୍ପତ୍ତି ବିପତ୍ତି, ସରସ ନିରସ। ସରବ ନୀରବ, ସରଳ ବକ୍ର ବା କୁଟିଳ ବା ଜଟିଳ, ସଲଜ ନିର୍ଲଜ, ସଶ୍ରମ ଅଶ୍ରମ, ସାକାର ନିରାକାର, ସାଧାରଣ ଅସାଧାରଣ, ସାଧୁ ଅସାଧୁ ବା ତସ୍କର, ସାନ ବଡ଼, ଶାନ୍ତ ଅନନ୍ତ, ସାମାନ୍ୟ ଅସାମାନ୍ୟ, ସାମ୍ୟ ବୈଷମ୍ୟ, ସାର ଅସାର, ସାର୍ଥକ ନିରର୍ଥକ, ସ୍ୱାକ୍ଷର ନିରକ୍ଷର ବା ଅଣସ୍ୱାକ୍ଷର, ସିଧି ଅସିଧି, ସୁକୃତ ଦୁଷ୍କୃତ, ସୁଗମ ଦୁର୍ଗମ। ସେହିପରି ଦନ୍ତେଶ୍ୱର ଆସିଗଲା ଆମର। ଆଉ ଅଛି ଦେଖ, ସୁନାମର ବିପରୀତ ଦୁର୍ନାମ। ସେହିପରି ସୁନ୍ଦର ଅସୁନ୍ଦର ବା କୁତ୍ସିତ, ସୁପ୍ତ ଜାଗ୍ରତ, ସୁପ୍ତି ଜାଗୃତି, ସୁବୋଧ୍ୟ ଦୁର୍ବୋଧ୍ୟ, ସୁଶିକ୍ଷା କୁଶିକ୍ଷା, ସୁଶ୍ରୀ ବିଶ୍ରୀ, ସୂକ୍ଷ୍ମ ସ୍ଥୂଳ, ସୃଷ୍ଟି ପ୍ରଳୟ, ସ୍ଥାପିତ ବିସ୍ଥାପିତ, ସ୍ଥାବର ଅସ୍ଥାବର ବା ଜଙ୍ଗମ, ସ୍ଥିର ଅସ୍ଥିର, ସ୍ନିଗ୍ଧ ରୁକ୍ଷ, ସ୍ପଷ୍ଟ ଅସ୍ପଷ୍ଟ, ସ୍ୱକୀୟ ପରକୀୟ, ସ୍ୱର୍ଗ ମର୍ତ୍ତ୍ୟ, ନରଜ ମର୍ତ୍ତ୍ୟ ବା ନରକ, ସ୍ୱଜାତୀୟ ବିଜାତୀୟ। ସେହିପରି ସ୍ୱତନ୍ତ୍ର ପରତନ୍ତ୍ର, ସ୍ୱଦେଶ ବିଦେଶ, ସ୍ୱସ୍ତି ଅସ୍ୱସ୍ତି, ସ୍ମରଣ ବିସ୍ମରଣ, ସ୍ମୃତି ବିସ୍ମୃତି, ସଂଲଗ୍ନ ଅସଂଲଗ୍ନ, ହର୍ଷ ବିଷାଦ, ହସ କାନ୍ଦ, ହାନି ଲାଭ, ହକ୍ ନାହକ୍ ବା ବେହକ୍, ହଜମ ବଦହଜମ, ହ୍ରାସ ବୃଦ୍ଧି, ହିତ ଅହିତ, ହିସାବୀ ବେହିସାବ, ହୋସ୍ ବେହୋସ୍, ହିଂସା ଅହିଂସା, ହଁ ନାହିଁ, କ୍ଷଣିକ ଚିରନ୍ତନ, କ୍ଷତ ଅକ୍ଷତ, କ୍ଷମ ଅକ୍ଷମ, କ୍ଷୟ ବୃଦ୍ଧି ବା ଅକ୍ଷୟ, କ୍ଷୀଣ ପୃଥୁଳ, କ୍ଷୁଦ୍ର ବୃହତ୍, କ୍ଷୁର୍ଣ୍ଣ ଅକ୍ଷୁଣ୍ଣ। ତ ଆମର ଏବେ ଅ ଠାରୁ ଲ ଯାଏ ସମସ୍ତ ବିପରୀତ ଅର୍ଥବୋଧକ ଶବ୍ଦ ସରିଯାଇଛି। ଦେନ୍ ଆମର ଏଠି ଗୋଟେ ନୋଟ୍ ଅଛି, ଦେଖିପାରୁଛ? ତ ଏଇଟା ନିହାତି ମନେ ରଖିବା ଦରକାର। ତ ମନେ ରଖିବାକୁ କୁହାଯାଇଛି କ'ଣ ନା, ବିପରୀତ ଅର୍ଥବୋଧକ ଶବ୍ଦ ଗୁଡ଼ିକର ବ୍ୟବହାର କଲାବେଳେ ବିଶେଷ୍ୟ ପଦର ବିଶେଷ୍ୟ ଏବଂ ବିଶେଷଣ ପଦର ବିଶେଷଣ କରିବା ହିଁ ବିଧେୟ। ଯେଉଁଟା ଆମର ବିଶେଷ୍ୟ ଦେଇଥିବ, ତାର ବିପରୀତ ବା ତାର ଅପୋଜିଟ୍ ବିଶେଷ୍ୟରେ ହିଁ ବାହାର କରିବ। ଯାହାର ଆମର ଦେଇଥିବ ବିଶେଷଣରେ, ତାର ଅପୋଜିଟ୍ ମଧ୍ୟ ବିଶେଷଣରେ ବାହାର କରିବ। ତ ଆମର ଭିଡ଼ିଓଟି ସରିଯାଇଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। Thanks for watching.